ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀପାବଳି ଭାରତରେ ଏକ ବଡ଼ ଓ ପ୍ରକାଶମୟ ପର୍ବ ଅଟେ। ଏହି ପର୍ବରେ ପ୍ରତ୍ୟେକ ଘରେ ଦୀପ ଜଳାଯାଇଥାଏ। ଏହି ଦିନ ସମସ୍ତେ ବାଣ ଫୁଟାଇଥାନ୍ତି। ଏହି ଦିନରେ ପ୍ରତ୍ୟେକ ଘରେ ସମସ୍ତେ ବଡ଼ ବଡ଼ୁଆଙ୍କୁ ଦୀପ ପ୍ରଜ୍ୱଳନ କରି ଡାକିଥାନ୍ତି। ଏହି ଦିନ ସାରା ଭାରତବର୍ଷ ଦୀପରେ ସଜେଇ ହୋଇଥାଏ। ଏମିତି କିଛି ଜାଗା ରହିଛି ଯେଉଁଠାରେ ଏହି ଦିନ ଦୀପ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ଘରକୁ ମହାଲକ୍ଷ୍ମୀ ଆସିଥାନ୍ତି। ଆମେ ଆଜି ଏମିତି ପାଞ୍ଚଟି ଜାଗା ବିଷୟରେ ଜାଣିବା ଯେଉଁଠାରେ ଦୀପାବଳି ଦିନ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଦୀପାବଳି ଦିନ ଘରେ ଦୀପ ଲଗାଇବା ସହିତ ଏକ ଅଶ୍ୱସ୍ଥ ଗଛ ମୂଳରେ ମଧ୍ୟ ଦୀପଟିଏ ଲଗାଇ ଦିଅନ୍ତୁ। କୁହାଯାଏ ଯେ ଏହି ଗଛରେ ସବୁ ଦେବାଦେବୀମାନେ ବସବାସ କରନ୍ତି। ଏହି ଗଛ ମୂଳରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ପ୍ରଜ୍ୱଳନ କରନ୍ତୁ। ଏଥିରେ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି ଓ ସେହି ଘରେ ରହିଥାନ୍ତି। ଦୀପାବଳିରେ ନିଜ ଘର ସଜାଇବା ସହିତ ଘର ପାଖରେ ଥିବା ମନ୍ଦିରକୁ ମଧ୍ୟ ସଜାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ନିଜ ଘର ଆଲୋକିତ କରିବା ସହିତ ମନ୍ଦିରକୁ ମଧ୍ୟ ଆଲୋକିତ କରିଦିଅନ୍ତୁ। ଏହାଦ୍ୱାରା ସେ ମନ୍ଦିରରେ ଥିବା ଠାକୁର ଖୁସି ହୋଇ ଆପଣଙ୍କ ଘରକୁ ସବୁବେଳେ ଆଲୋକିତ ରଖିଥାନ୍ତି। କୁହାଯାଇଥାଏ ଯେ ଏହି ଦୀପାବଳି ଦିନ ଆପଣଙ୍କ ଘରର ଆଖପାଖରେ ଥିବା ଚଉରାରେ ଦୀପ ଜଳାଇ ଦିଅନ୍ତୁ। ଏହାଦ୍ୱାରା ଦେବୀ ମାତା ଆପଣଙ୍କର ସବୁ ମନସ୍କାମନା ପୂରଣ କରିଥାନ୍ତି। ଏହି ଦୀପାବଳିରେ ଆପଣ ଏକ ଶ୍ମଶାନ ଜାଗାରେ ଥିବା ଶିବ ମନ୍ଦିରରେ ଦୀପ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମନରେ ଥିବା ସବୁ ମନସ୍କାମନା ପୂରଣ ହୋଇଯିବ। ଜୟ ହୋ ଆନନ୍ଦ। ହରପ୍ରସାଦ ରାଉତରାୟ ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା? ସେ ତାର ଦେହ ଟିକେ ଆଗ ଖରାପ ଥିଲା, ତାପରେ ଯେତେବେଳେ 10 ମାସରେ ହେଇଗଲା ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡେ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି କିଛି ନଥିଲା। ଏଇ ବାମ ଗୋଡ଼ଟା ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର, ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗ ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ 4 ଥର ଝାଡ଼ିଲେ ଆଜି ଲାଷ୍ଟ ଥିଲା। କେତେ ଦିନ ଭିତରେ ତମର ଭଲ ହେଲା? 3 ଦିନ ପରେ ପୁଅ ଟିକେ ବସିଲା, ପୁରା ପରିଷ୍କାର 3 ଦିନ ଭିତରେ ବସିଲା ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା, ଏବେ ସମ୍ପୂର୍ଣ୍ଣ ଆଜ୍ଞା 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା, ମାନେ ନିଜେ ଆଣ୍ଠେଇକି ଯାଉଛି, ଇଏ ହେଉଛି, ଧରିକି ଠିଆ ହେଉଛି। ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ, ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧରବାନ କରିଦେବେ। ଅଭିଜ୍ଞ ସାଧକ, ବାସ୍ତୁଦୋଷ, ସଙ୍ଘଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ 7008 5551 180।